ଯଦି ଆପଣମାନେ ଯାଇଛନ୍ତି ତ କମେଣ୍ଟ କରନ୍ତୁ ଏହି ଦୁଇ ଜାଗାରେ କ'ଣ ସବୁ ସମାନତା ଅଛି। ଏଇ ଦେଖନ୍ତୁ ଜଗତଜନନୀ ମା ଦୁର୍ଗାଙ୍କ ବାହନ ସିଂହ ବହୁତ ବଢ଼ିଆ ଦେଖାଯାଉଛି। ଲାଗୁଛି ଏହା ପୁରା ପଥରରେ ହିଁ ତିଆରି। ଟିକେ ଆଗକୁ ଗଲେ ଗାଈ ଓ ବାଛୁରୀର ମୂର୍ତ୍ତି ଓ ପାର୍ଶ୍ୱରେ ଅଛି ଧ୍ୟାନରେ ବସିଥିବା ଋଷି ଓ ବାଘର ମୂର୍ତ୍ତି ଓ ଉପରୁ ଖସି ଆସିଥିବା ଲତାଗୁଡ଼ିକ ମନରେ ପୁରା ଜଙ୍ଗଲର ଫିଲିଂ ଭରି ଦେଉଛି। ଏହାପରେ ରାସ୍ତା ଟିକେ ସରୁ ହୋଇଯାଇଛି। ଗୁମ୍ଫାର ଉଚ୍ଚତା ମଧ୍ୟ କମିଯାଇଛି। ନଈ କିଛି ଦୂର ଗଲା ପରେ ଆପଣମାନେ ଦେଖିପାରିବେ ଦେବଙ୍କ ଦେବ ମହାଦେବଙ୍କୁ।